ଅଙ୍ଗଦାନ ମହତ୍ଦାନ ମୃତ୍ୟୁ ପରେ ଅମର ରହିବାକୁ ନିଷ୍ପତ୍ତି ପିଲାବେଳୁ ସ୍ୱପ୍ନ ଥିଲା ବଡ଼ ହେଲେ ନିଜର ଅଙ୍ଗଦାନ କରିବେ ଆଉ ଏହି ମହତ୍ ଦାନରେ ନିଜକୁ ସାମିଲ କରିଛନ୍ତି ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ କର୍ଚ୍ଚାମାଳ ଗାଁର ଦେବାଶିଷ ମହାନ୍ତି ମାନବ ସେବା ହିଁ ମାଧବ ସେବା ଏହି ଲକ୍ଷ୍ୟ ରଖି ନିଜ ଜୀବନକୁ ଉତ୍ସର୍ଗୀକୃତ କରି ସମସ୍ତ ଅଙ୍ଗଦାନ କରିବାର ନିଷ୍ପତ୍ତି ନେଇଛନ୍ତି ଦେବାଶିଷ ନିଜର ସମସ୍ତ ଅଙ୍ଗଦାନ କରି ଅନ୍ୟ କାହାର ଜୀବନ ବଞ୍ଚାଇବା ପାଇଁ ସ୍ୱଇଚ୍ଛାରେ ଏଭଳି ନିଷ୍ପତ୍ତି ନେଇଛନ୍ତି ଦେବାଶିଷ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ନିଜ ପିଲାବେଳର ସ୍ୱପ୍ନକୁ ପୂରଣ କରିଛନ୍ତି ବୋଲି କହିଛନ୍ତି ଦେବାଶିଷ ତ ବଞ୍ଚି ଥାଉ ଥାଉ ତ ଆମେ ଯାହା ତ କଲୁ କଲୁ ସଂସାର ଯାହା କରିଛୁ କିନ୍ତୁ ମଲା ପରେ ବି ଆମ ବଡିର କିଛି ଅଙ୍ଗ କିଡ଼ନି ହଉ ଲିଭର ହଉ ହାର୍ଟ ହଉ ଯାହା ବି ଚାରି ପାଞ୍ଚ ଜଣଙ୍କ ଦେହରେ ବି ଲାଗିପାରିଲା ଜଣଙ୍କ ଦେହରେ ବି ଲାଗିଲେ ତ ସିଏ ଯଦି ଗୋଟେ ଜୀବନ ବି ଆମେ ଯଦି ବଞ୍ଚାଇ ପାରିଲେ ତାଠୁ ଭାଗ୍ୟବାନ ଜିନିଷ ଆଉ କିଛି ନାହିଁ ମୁଁ ତ ମୋର ସର୍ବ ଟୋଟାଲ ଅଲ୍ ବଡି ଡୋନେଟ୍ କରିଦେଇଛି ସେମାନେ ନେଇ କ'ଣ କରିବେ ମୁଁ ଜାଣିନି କିନ୍ତୁ ଗୋଟେ ବି ଅଙ୍ଗ ଯଦି ମୋର କାହା ଦେହରେ ଲାଗିପାରିଲା ତ ମୁଁ ମୋ ଆତ୍ମାକୁ ଶାନ୍ତି ମିଳିବ ଆଉ ମୁଁ ବହୁତ ମାନେ ଏବେ ବି ମୁଁ ନିଜକୁ ଗର୍ବ ଫିଲ୍ କରୁଛି ଯେ ମୁଁ ବଡି ଡୋନେଟ୍ କରିଛି ବାପା ସାତ ବର୍ଷ ପୂର୍ବରୁ ଆରପାରିକୁ ଚାଲିଯିବା ପରେ ବିଧବା ମା ସହ ଦୁଃଖ କଷ୍ଟରେ ଜୀବନ ବିତାଉଛନ୍ତି ସେ ତଥାପି ସମାଜକୁ ଭିନ୍ନ ଏକ ବାର୍ତ୍ତା ଦେବା ପାଇଁ ପଛାଇ ନାହାନ୍ତି ଦେବାଶିଷ ଅନ୍ୟ ମୁହଁରେ ହସ ଦେଖିବା ପାଇଁ ମୃତ୍ୟୁ ପୂର୍ବରୁ ସମ୍ପୂର୍ଣ୍ଣ ଅଙ୍ଗଦାନ କରିବାକୁ ନିଷ୍ପତ୍ତି ନେଇଛନ୍ତି ଦେବାଶିଷ ଦେବାଶିଷଙ୍କ ଏହି ମହତ୍ କାର୍ଯ୍ୟ ପାଇଁ ବେଶ ଗର୍ବିତ ଅଞ୍ଚଳବାସୀ ଏପରିକି ଦେବାଶିଷଙ୍କୁ ଅନୁସରଣ କରି ସମାଜସେବା କ୍ଷେତ୍ରରେ ଆଗେଇ ଆସିଛନ୍ତି ଗାଁର କିଛି ଯୁବଗୋଷ୍ଠୀ ଜୀବନ ଥିବା ଯାଏଁ ଯାହା ବି ପୁଣ୍ୟ କଲେ ଆଉ ମଲା ପରେ ବି ଗୋଟେ ପୁଣ୍ୟ ଅର୍ଜନ କରିବେ ଆଉ ନିହାତି ଭାବରେ ଏଇଟା ସମସ୍ତ ଯୁବପିଢ଼ିଙ୍କ ପାଇଁ ଏହା ଗୋଟେ ଉଦାହରଣ ପାଲଟିବ ମାନେ ସମସ୍ତେ ଏହା କରିପାରନ୍ତି ନାହିଁ ସମସ୍ତେ ନିଜର ଅଙ୍ଗ ଦାନ କରିବା ମାନେ ଏତେ ବଡ଼ ବିଷୟ ଭାବିପାରନ୍ତି ନାହିଁ କିନ୍ତୁ ତାହା ତାଙ୍କେ ଭାବିଛନ୍ତି ଏବଂ କରିଛନ୍ତି ତାଙ୍କୁ ଗୋଟେ ପରଫେକ୍ଟ ଏକ୍ସାମ୍ପଲ୍ ହ୍ୟୁମାନିଟିର ଆଣ୍ଡ ୱି ଆର୍ ଅଲୱେଜ୍ ପ୍ରାଉଡ୍ ଅଫ୍ ହିମ୍ ହି ହାଜ୍ ରିଏଲି ଡନ୍ ଏ ଗ୍ରେଟ୍ ଜବ୍ କଥାରେ ଅଛି ଅଙ୍ଗଦାନ ମହାପୁଣ୍ୟ ଜଣେ ଲୋକ ତାଙ୍କ ଅଙ୍ଗଦାନ କରିବା ପରେ ଅନ୍ୟ ଜଣଙ୍କର ଜୀବନ ବଞ୍ଚିଥାଏ ସେମିତି କିଛି ଉଦାହରଣ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲାରେ ନବରଙ୍ଗପୁରର ଜଣେ ଯୁବକ ନିଜର ସମସ୍ତ ଅଙ୍ଗ ଦାନ କରି ଏବେ ଚର୍ଚ୍ଚାରେ ନବରଙ୍ଗପୁରରୁ ସୁମିତ କୁମାର ଘଣ୍ଟ ଅର୍ଗସ୍ ନ୍ୟୁଜ୍